ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲ ବ୍ଲକ ସମ୍ମାନିତ ଶିଶୁ ବିକାଶ ସେବା ଯୋଜନା କାର୍ଯ୍ୟାଳୟ। ଏହି ଅଫିସର ମାତ୍ର 2 କିଲୋମିଟର ଭିତରେ ଅଛି ବାଲିଆପଦା ପଞ୍ଚାୟତର ପଞ୍ଚସରଙ୍ଗ ବଳରାମପୁର ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସରପଡ଼ା ପଞ୍ଚାୟତର ବଡ଼ ଥାକନ ବୋଧଂ ଏବଂ ପଦ୍ମାବତୀ ଗାଁ ଅଙ୍ଗନବାଡ଼ି କେନ୍ଦ୍ର। ଏଥିରୁ ପଞ୍ଚସରଙ୍ଗ ବଳରାମପୁର ଅଙ୍ଗନବାଡ଼ି ଏବଂ ବଡ଼ ଥାକନ ଗାଁର 2 ଅଙ୍ଗନବାଡ଼ି କେନ୍ଦ୍ର ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାର ଅର୍ଥାତ୍ ସେକେଣ୍ଡ ସଟରଡେ ପୁରା ବନ୍ଦ, କାରଣ ଏଠାକାର ଅଙ୍ଗନବାଡ଼ି ଦିଦି ବନ୍ଦ କରନ୍ତି। ସତେ ଯେପରି ସରକାରୀ ଅଫିସ ସବୁ ବନ୍ଦ ରହେ, ଏକଥା ଆମେ କହୁନୁ। ଶୁଣନ୍ତୁ ଏ କୋମଳମତୀ ଶିଶୁ କ'ଣ କହୁଛନ୍ତି। ସେକେଣ୍ଡ ସଟରଡେ ଛୁଟି ନଥାଏ, କିନ୍ତୁ ଯେଉଁମାନେ ଛୁଟି କରୁଛନ୍ତି ଅଫିସ ବନ୍ଦ ସେମାନେ ଛୁଟି କରୁଛନ୍ତି, କିନ୍ତୁ ମୁଁ ତ ବନ୍ଦ କରିନି, ଚାହିଁଲେ ବି ଦେଖିପାରିବେ ପିଲାମାନେ। ଏଇ ଯେଉଁ ଥଣ୍ଡା ପାଗ ହେଇଛି ତ ଯାଇଥିଲେ ଆମର ସହାୟିକା ଡାକିବା ପାଇଁ, ଏବେ ବି ଦେଖନ୍ତୁ 6 ପିଲା ଅଛନ୍ତି, କିନ୍ତୁ ଡେରି କରି ଆସିଛନ୍ତି ଥଣ୍ଡା ପାଗ ଯୋଗୁଁ। ଆଉ ସରପଡ଼ା ପଞ୍ଚାୟତର 2 ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କର ଖାଦ୍ୟ ଅଙ୍ଗନବାଡ଼ି ୱାର୍କର ତାଙ୍କ ଘରୁ ରାନ୍ଧିକି ଆଣୁଛନ୍ତି, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କୁ ସୁଷମ ଏବଂ ପୁଷ୍ଟିକର ଖାଦ୍ୟ ରାନ୍ଧିକି ଦେବାର ସରକାରୀ ନିୟମ ଥିଲେ ମଧ୍ୟ ବାଏଁ ବାଏଁ ଅଙ୍ଗନବାଡ଼ି କର୍ମୀ ଏବଂ ୱାର୍କର ଏହାକୁ ଉଡ଼ାଇ ଦେଉଛନ୍ତି, ଫଳରେ ସୁଷମ ଏବଂ ସୁରକ୍ଷିତ ଖାଦ୍ୟରୁ ବଞ୍ଚିତ ହେଉଛନ୍ତି କୋମଳମତୀ ଶିଶୁ। ଆଉ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନଥିବାରୁ ବାରଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି କୋମଳମତୀ ଶିଶୁମାନେ। ଆଉ ଏପଟେ ଛୋଟ ଛୋଟ ଶିଶୁମାନଙ୍କୁ ମୋବାଇଲ ଫୋନ୍ ଅଙ୍ଗନବାଡ଼ି ଦିଦିମାନେ ଧରାଇ ନିଜ ନିଜ ବେପାରରେ ଚାଲିଯାଉଛନ୍ତି, ଫଳରେ ବିଭିନ୍ନ ଅଘଟଣକୁ ଏଡ଼ାଇ ଦିଆଯାଇନପାରେ। ଆମ ଘର ପାଖରେ ଅଙ୍ଗନବାଡ଼ି ବନ୍ଦ ପ୍ରତି ଶନିବାର ସେକେଣ୍ଡ ସଟରଡେ ସବୁଦିନ ବନ୍ଦ ରହୁଛି। ଗଭର୍ଣ୍ଣମେଣ୍ଟ କାର୍ଡ ମାଲ କମ ଡରିଆମେଣ୍ଟ ହାଲ ଅଭିଯୋଗ ଆଜ୍ଞା ଏହା ଯେ ପ୍ରତି ସରକାରୀ ସ୍କୁଲ ଛୁଟି ହେଲେ ଶନି ସେକେଣ୍ଡ ସଟରଡେରେ ବନ୍ଦ ରହିବାର କ'ଣ କାରଣ, କାହିଁକି ବନ୍ଦ ରହୁଛି? ବନ୍ଦ ଅଛି ଚାରୁଲତା ସ୍ୱାଇଁ ମୁଁ ହେଲ୍ପର ଅଛି ବୋଧମରେ ସେଇ ଅସୁବିଧା ଟିକେ ହେଉଛି ପିଲାଙ୍କୁ ଆମେ ଯେଉଁ ଯେଉଁ ଆଣୁଛୁ ଆଉ ମରାମରି ଆଜି ପଡ଼ିଯିବେ କିଏ ମୁଣ୍ଡ ଫାଟିଯିବ କାହାର ଅସୁବିଧା ହବ। ମା ମାନେ ଆସୁଛନ୍ତି କହୁଛନ୍ତି ତାଙ୍କର ପ୍ରୋବ୍ଲେମ ରହୁଛି, କହୁଛନ୍ତି ଯେ କାହିଁକି ଆମ ଛୁଆ ମରାମରି ହେଲେ କି ଏମିତି ହେଲେ କେଉଁ ସକାଶେ ହେଲେ ତମେ ହେଲ୍ପର ଦାୟିତ୍ୱ ନ ନାହିଁ ଏମିତି ସବୁ କହୁଛନ୍ତି ବୋଲି ଆମେ ମୁଁ ଭାତ ରୋଷେଇ କରିକିରି ଆଣୁଛି ଘରୁ। ଆଉ ଚାଉଳ ଆମ ୱାକର ଘରେ ରହୁଛନ୍ତି ସେଇ ଅସୁବିଧା ଦୋଷରୁ ଆଜି କ'ଣ କରିବେ କ'ଣ ନାହିଁ ଆଜି ମୂଷା ଏ ଅସୁବିଧା ଦୋଷରୁ ଆପଣ ଏଇଆ ହେଇଛି ଆଉ। ହଁ ସେଇ ମୂଷା ଏପଟେ ବଣରେ ହେଇଯାଇଛି, ଆମକୁ ଟିକେ ଅସୁବିଧା ହେଉଛି, ରୋଡ଼ କରେ ହେଇଥିଲେ ଭଲ ହେଇଥାନ୍ତା। ଆଉ ଆମର ତ ରହିଲୁ ଟିକେ ଏପଟ ସେପଟ ହେଇକି ରହିଗଲୁ ନା, ଆମର ସମେତ ମୁଁ ରହିଗଲି ସାଧୁପୁରେ, ଏଇଟା ହେଉଛି ବୋଧଙ୍ଗ, ଆଉ ଆମ ୱାକରରୁ ବି ସେଇଆ ହେଇଗଲା, ଆମେ ଗୋଟେ ଜାଗାରେ ରହିଲୁ ଆଉ ଅସୁବିଧା ଟିକେ ହେଇଗଲା ବୋଲି ଏମିତି ଟିକେ ହେଲୁ ଆଉ। ଆମ ସାହିରେ ଆମେ ଯଦି ଏଠି ଆମର ଯଦି ଏଠି ବୋଧଙ୍ଗରେ ଜଣେ ପୌଷ୍ଟିକ ହେଇଯାଇଥାନ୍ତା ତାହେଲେ ଆମକୁ ଏତେ ଅସୁବିଧା ହେଇନଥାନ୍ତା, କିନ୍ତୁ ଆମ ଉପରେ ଏମିତି ଏଇ ଦୋଷରୁ ଅସୁବିଧାରେ ପଡ଼ୁଛୁ ଆଉ। ସରକାର ଶିଶୁମାନଙ୍କର ବିକାଶ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଥିଲେ, ହେଲେ ନିଶ୍ଚିନ୍ତ କୋଇଲ ଶିଶୁ ବିକାଶ ସେବା ଯୋଜନାର ଅଧିକାରୀଙ୍କ ତଦାରଖ ଅଭାବରୁ ଏହି କାର୍ଯ୍ୟ ଏବେ ବାଟବଣା ହେଉଛି। କେଉଁଠି ମନଇଚ୍ଛା ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ, ଆଉ କେଉଁଠି ଘରୁ ସକାଳୁ ତିଆରି ହୋଇ ଆସୁଛି କୋମଳମତୀ ଶିଶୁଙ୍କ ପାଇଁ ଖାଦ୍ୟ, ତାହା ପୁଣି କେତେ ସୁଧ ଆଉ କେତେ ସୁରକ୍ଷିତ। ଭାତ ହାଣ୍ଡିରୁ ଗୋଟିଏ ଚିପିବା ଭଳି ନିଶ୍ଚିନ୍ତ କୋଇଲ ବ୍ଲକରେ ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଛି ସମାନ ଅବସ୍ଥା। ଏ ବାବଦରେ ନିଶ୍ଚିନ୍ତ କୋଇଲ ସେ ଡିପିଓଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ଖବର ଗଣମାଧ୍ୟମଠାରୁ ଜାଣିବାକୁ ପାଇଲେ ବୋଲି କହିଛନ୍ତି ଏବଂ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ହେଲେ ଏଠି ବିରାଟ ପ୍ରଶ୍ନ ଉଠୁଛି, ଏତେଦିନ ଯାଏଁ କୋମଳମତୀ ଶିଶୁଙ୍କ ବିକାଶ ଏବଂ ସୁଷମ ଖାଦ୍ୟ ଯୋଗାଣରେ ଚୁପ୍ ବସିଥିଲେ କାହିଁକି ଶିଶୁ ବିଭାଗ? ହେଲେ ଏଠି ପ୍ରଶ୍ନ ଉଠୁଛି, ଏତେଦିନ ଯାଏଁ କୋମଳମତୀ ଶିଶୁଙ୍କ ବିକାଶ ଏବଂ ସୁଷମ ଖାଦ୍ୟ ଯୋଗାଣରେ ଚୁପ୍ ବସିଥିଲେ କାହିଁକି ଶିଶୁ ବିକାଶ ବିଭାଗ? କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲ ବ୍ଲକରୁ ସୁବାଶିଷ ବସନ୍ତ ରାୟଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।